જય શ્રી રામ। બર્તન આમે આજે શ્રી રામ મહાપ્રભુંકર મંદિર પ્રતિષ્ઠાતા શ્રી અયોધ્યારે મંદિર કાર્યક્રમ શેષ હોઈ જેકી આજે દિનટી શ્રી મહાપ્રભુ અયોધ્યા શ્રીમાન રામચંદ્ર મહાપ્રભુ કોટી કોટી વિનમ પ્રણામ સત્કોટી ତାଙ୍କ ପାଦ ତଳେ ପ୍ରଣାମ କରୁଅଛି। ଚାଲନ୍ତୁ ଆଜି ସମ୍ପୂର୍ଣ୍ଣ ତାଙ୍କ ମନ୍ଦିରଟି କେମିତି ଆଲୋଡ଼ନ ସୃଷ୍ଟି ହୋଇଛି ଆଉ ତାଙ୍କ ମନ୍ଦିର କେମିତି ପ୍ରାକୃତିକ ପରିବେଶ କେମିତି ସୌନ୍ଦର୍ଯ୍ୟମୟ କରୁଛି ଆଉ ଅଯୋଧ୍ୟାରେ ପ୍ରକୃତରେ ଯେଉଁ ଜିନିଷଟି ଘଟିଛି ବା ଶ୍ରୀମାନ ମହାପ୍ରଭୁଙ୍କର ମନ୍ଦିର ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ମନ୍ଦିରଟି ସ୍ଥାପନ କରାଯାଇ ଯେଉଁଟିଏ ବହୁତ ଭଲ କାର୍ଯ୍ୟ କରାଯାଇଛି ତା ସହିତ ଆମେ ଖୁସି ଅଛୁ। ଭାରତବାସୀ ମହାପ୍ରଭୁଙ୍କର ଯେତେବେଳେ ଆମେ ମନ୍ଦିରରେ ପହଞ୍ଚିବୁ ଦର୍ଶନ ନେବୁ ସେତେବେଳେ ଆମ ମନ ଜାଗ୍ରତ କେତେ ସୃଷ୍ଟି ହେବ, ଆମ ଭାରତୀୟର ଗର୍ବ କେତେ ଆଗକୁ ଯିବ, ସମ୍ପୂର୍ଣ୍ଣ ବହୁତ ଭଲ ଲାଗିବ। ଆମେ ବି ଖୁସି ଅଛୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର କାର୍ଯ୍ୟକ୍ରମ ସ୍ୱୟଂ ଭଗବାନଙ୍କର ଶେଷ ହୋଇଛି ଆଉ ଆମେ ଚାଲନ୍ତୁ ତାଙ୍କ ମନ୍ଦିରଟି ପରିଦର୍ଶନ କରିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିବା। ନେକ୍ସଟ ଟାଇମ୍ରେ ମୁଁ ଏଥିରେ ଅଯୋଧ୍ୟା ଯିବି ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓ ଅର୍ଡ଼ର ରଖିବି। ଜୟ ଶ୍ରୀରାମ। ଶ୍ରୀରାମ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଶ୍ରୀମାନ ମହାପ୍ରଭୁ ରାମଚନ୍ଦ୍ର ମହାପ୍ରଭୁଙ୍କର ଆଜି ମନ୍ଦିର ଆପଣମାନେ ପରିଦର୍ଶନ କଲେ। ମୁଁ ଆପଣମାନଙ୍କୁ ଶ୍ରୀମାନ ମହାପ୍ରଭୁଙ୍କର ଆଜି ମନ୍ଦିର ପରିଦର୍ଶନ କରାଇଲି। ଆପଣମାନେ ମନ୍ଦିରଟି ଦେଖି କେତେ ଖୁସି ଅଛନ୍ତି, କେତେ ବଢ଼ିଆ ହେଇଛି ମନ୍ଦିରଟି, ବହୁତ ଲୁକ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆମର ଗୋଟେ ଗର୍ବ ସୃଷ୍ଟି ହେଉଛି ମହାପ୍ରଭୁଙ୍କର ଆଜି ମନ୍ଦିର କାର୍ଯ୍ୟ ଶେଷ ହୋଇଛି ଆଉ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଯୋଧ୍ୟାବାସୀମାନେ କେତେ ଖୁସି ମନାଉଥିବେ ତାହା ବି ଆକଳନ କରାଯାଇପାରିବ ନାହିଁ। ଆଉ ରାମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମାନେ ଯେଉଁ ଭିଡ଼ିଓଟି ଆଜି ପରିଦର୍ଶନ କଲେ ଦେଖିଲେ ମହାପ୍ରଭୁଙ୍କର ଆପଣମାନଙ୍କୁ କେତେ ଖୁସି ଲାଗିଲା, କେତେ ଭଲ ଲାଗିଲା, ସେୟାର ବକ୍ସରେ ସେୟାର କର ଆଉ କମେଣ୍ଟ ବକ୍ସରେ କମେଣ୍ଟ କର ଆଉ ସବସ୍କ୍ରାଇବ୍ କର, ଲାଇକ୍ କର। ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଅଯୋଧ୍ୟା ଯାତ୍ରା ଯିବି, ମୁଁ ଆପଣମାନଙ୍କ ସହିତ
ନୂଆ ଲୁକ୍ କରିକି ମୁଁ ପୁଣି ଶ୍ରୀମାନ ମହାପ୍ରଭୁଙ୍କର ଭିଡ଼ିଓ ତିଆରି କରିବି, ମୁଁ ଆପଣମାନଙ୍କୁ ଦେଖାଇବି। ଜୟ ଶ୍ରୀରାମ।